ଏ ହେଉଛି କଟକ ସୂତାହାଟ ଏବଂ ବାଉଁଶ ଗଳିରେ ଥିବା ବସ୍ତିକୁ ଆସୁଥିବା ପାଣି। କୌଣସି ନଦୀ କି ବନ୍ୟା ପାଣି ନୁହେଁ। ଏ ହେଉଛି କଟକ ମହାନଗର ନିଗମକୁ ବିଶୁଦ୍ଧ ଜଳ ଯୋଗାଇ ଆସୁଥିବା ୱାଟକୋ ବିଭାଗର ସପ୍ଲାଇ ପାଣି। ସହରର ଅନେକ ଲୋକ ଏହି ସପ୍ଲାଇ ପାଣି ଉପରେ ନିର୍ଭର କରିଥାନ୍ତି। ମାତ୍ର କିଛି ଦିନ ହେବ ୱାର୍ଡ ନମ୍ବର 16 17 18 19 ୱାର୍ଡକୁ ସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଯୋଜନା ସଫଳ ରୂପାୟନ ପଦାରେ ପକାଇ ଦେଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଗୋଟିଏ ଦିନର ଏ ସମସ୍ୟା ନୁହେଁ, ପାଞ୍ଚ ଦିନ ପରେ ମଧ୍ୟ ଦୂଷିତ ପାନୀୟ ଜଳ ଆସିବାର କାରଣ ଖୋଜି ପାଉନି ସମ୍ପୃକ୍ତ ବିଭାଗ। ତେବେ ୱାର୍ଡବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ପାଇଁ ତତ୍ପରତା ଦେଖାଇ ନାହିଁ ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସିଏମ୍ସି ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ଅଭିଯୋଗ କରିଛନ୍ତି ସହରବାସୀ। ସିଏମ୍ସି ବର୍ତ୍ତମାନ ବେପରୁଆ ଢଙ୍ଗରେ ଚାଲିଛି, କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହେଉନି କି ସହର ଉପରେ ସିଏମ୍ସିର କୌଣସି ଫୋକସ୍ ରହୁନାହିଁ। ବର୍ତ୍ତମାନ ସାରା କଟକ ସହରରେ CDAଠୁ ନେଇକିରି ଟାଉନ୍ ଭିତର ସବୁଠି ଗୋଳିଆ ପାଣି, କେଉଁଠି ପାଣି ଟୋଟାଲି ଆସୁନାହିଁ, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଧୂଆଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର, ସେ ତ କିଛି ଜାଣୁନାହାନ୍ତି, ତେଣୁ ହୋର୍ଡିଂ ମାରିକିରି ଖାଲି ଲୋକ ଦେଖାଣିଆ, କୌଣସି କାର୍ଯ୍ୟ ହେଉନାହିଁ। ପାଣି ପାଇଁ ଲୋକ ଛଟପଟ ହେଉଛନ୍ତି, ଏକଦମ ବିଭିନ୍ନ ରୋଗରେ ପଡ଼ିଲେଣି। ରାଜ୍ୟ ସରକାର ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ଲଗାଇ ଜଳ ହିଁ ଜୀବନ ଏବଂ ବିଶୁଦ୍ଧ ଜଳ ଯୋଗାଇ ମୁଁ ଖୁସି ଭଳି ବଡ଼ ବଡ଼ ପ୍ରଚାର କରୁଛନ୍ତି, ହେଲେ ବାସ୍ତବ ଚିତ୍ର କିଛି ସମ୍ପୂର୍ଣ୍ଣ ଭିନ୍ନ। କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଅନ୍ତର୍ଗତ ବାଉଁଶ ଗଳି ଓଡ଼ିଆ ବଜାର ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପ୍ରୁ ବାହାରୁଛି ଦୂଷିତ ଜଳ। ଏମିତିକି ଏହି ପାଣିକୁ ପିଇବା ତ ଦୂରର କଥା, ଗାଧୋଇବା କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିବା ମଧ୍ୟ ସମ୍ଭବ ହେଉନାହିଁ। ଏ ଦୂଷିତ ପାଣି ବ୍ୟବହାର କରି କିଛି ଲୋକ ଜଣ୍ଡିସରେ ମଧ୍ୟ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ତେବେ ସବୁ ବର୍ଷ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ନା ମହାନଗର ନିଗମ ନା ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ନେଇ କୌଣସି ଠୋସ୍ ଉତ୍ତର ନାହିଁ। ତେବେ ପାଣି ପାଇପ୍ରେ ଲିକ୍ ହୋଇଥିବା ଯୋଗୁଁ ଏଭଳି ଦୂଷିତ ଜଳ ଆସୁଛି, ଯାହା ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ମହାନଗର କମିଶନର ଅନନ୍ୟା ଦାସ। ସିୱରେଜରୁ କାହିଁକି ପ୍ରୋବ୍ଲେମଟା ହେଉଛି, ଏସ୍ପେସିଆଲି CD ଏରିଆରେ, ବିକଜ CDରୁ ଯେଉଁ ସିୱରେଜ ନେଟୱାର୍କଟା ହେଉଛି ସେଟା ଟିକେ ପୁରୁଣା ବି ହେଇଯାଇଛି। ତ ତାର ଆମେ ଗୋଟେ ଏବେ ସର୍ଭେ କରିବା ଷ୍ଟାର୍ଟ କରିଛୁ ସେକ୍ଟର ୱାଇଜ, ଯେ କେଉଁ କେଉଁ ଏରିଆରେ ସିୱରେଜ ଲାଇନ୍ରେ ପ୍ରୋବ୍ଲେମ ଅଛି CDAରେ। ତ ସେଇଟାକୁ ଯେଉଁଠି ଯେଉଁଠି ଆମର ଜଙ୍କସନ୍ ପଏଣ୍ଟ ଅଛି, ଯେଉଁ ମେନଲି ଜଙ୍କସନ୍ ପଏଣ୍ଟରୁ ହିଁ ଲିକେଜ୍ ହେଉଛି ଏଇଟା ପାଇଁ, ତ ସେଇ ସବୁ ଜାଗାରେ ଆମେ ନୂଆ ପାଇପ୍ ଲିକ୍ କରିବାର ବ୍ୟବସ୍ଥା ବି କରିବୁ। ଗତ 2 ବର୍ଷ ହେବ ମହାନଗର ନିଗମରେ ଜନପ୍ରତିନିଧି ନଥିବାରୁ ପ୍ରଶାସନିକ ଅଫିସର ମନ ଇଚ୍ଛା କାମ କରୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତି, ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।